ଜୟ ଜଗନ୍ନାଥ। ହ୍ୟାଲୋ ହାଇ ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ମୋ ସହିତ ପୁରୀ ଜଗନ୍ନାଥରେ ଘଟିଛି, ଜଗନ୍ନାଥଙ୍କ ପାଖରେ ଘଟିଛି। ଯେତେବେଳେ ମୋ ପରିବାରକୁ ନେଇ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଆପଣମାନେ ବିଶ୍ୱାସ, ସମସ୍ତେ ବୋଲେରୋ ଗଲେ, ଆମେ ନନାର ମୋର ବାଇକ୍ରେ ଗଲୁ ଏବଂ ସେଠି ସମସ୍ତେ ଦର୍ଶନ କରୁଛନ୍ତି। ସମସ୍ତେ ଦର୍ଶନ କଲେ ଆଉ ମୁଁ ବି କଲି। ସମସ୍ତଙ୍କୁ କରିସାରିଲା ପରେ, ମାନେ ପଠେଇଲା ପରେ ମୁଁ ଲାଷ୍ଟକୁ ଗଲି ଦର୍ଶନ କରିବାକୁ। ଲାଷ୍ଟକୁ ଯାଇ ଦର୍ଶନ କରି ଯେତେବେଳେ ମୁଁ ଆସିଲି, ମୋ ପରିବାର ଖୋଜିଲି ସବୁ, ମାନେ ଜଗା, ମାନେ ପୁରୀର ଟୋଟାଲ ସବୁଆଡ଼େ ବୁଲିଲି ମୁଁ, ସବୁ ଇଏ ବୁଲିଲି, ବୁଲିକିନା ଦର୍ଶନ କଲି। ଦର୍ଶନ କରିଲା ପରେ ଯେତେବେଳେ ମୁଁ ପରିବାର ଖୋଜିଲି, ସେ ପଶ୍ଚିମ ଦ୍ୱାରର ଗେଟ୍ ପାଖରେ ହିଁ ବସିଛନ୍ତି। ବସିଛନ୍ତି ଦେଖିଲି, ଲାଷ୍ଟକୁ ଦେଖିଲି। ତାପରେ ମୋବାଇଲ ନେଇକି ଆସିଲି। ମୋବାଇଲ ଆଣିଲା ପରେ ସେଇଠୁ ଭୋଗ ନେଇକିନା ସେଇଠି ଯେତେବେଳେ ବସିଥିଲେ ନେଇକି ଦେଲି ତାଙ୍କୁ। ଭୋଗ କରିଥିଲି ମୁଁ, ନେଇ ତାଙ୍କୁ ଦେଲି। ଦେଲା ପରେ ପରେ ତାପରେ ବାପାଙ୍କୁ ନେଇକି ଗଲି ସେଇଠି ବାହାରକୁ ଟିକେ। ବାପାଙ୍କୁ ନେଇକି ଆସିଲା ପରେ ତାପରେ ଚାବି, ଯେତେବେଳେ ମୋ ବାଇକ୍ ଚାବି ମୁଁ ଖୋଜିଲି, ବିଶ୍ୱାସ କରିବେନି, ଚାବି ମୁଁ ପାଇଲି, ମାନେ ଚାବି ମୋ ପାଖରେ ନାହିଁ। ମୁଁ କହିଲି ଚାବି କେଉଁଠି ଦେଲି, କେଉଁଠି ରଖିଲି, କେଉଁଠି ରଖିଲି? ଆଉ ଯଦି ବି ଆପଣମାନେ ବିଶ୍ୱାସ କରନ୍ତୁ, ଯଦି ବି ମୁଁ ଚାବି ମୋ ପରିବାର ଯାହାକୁ ଦିଏ, ସେମାନେ ପକେଟ୍ ରଖିବେ କିମ୍ବା ଧରିବେ, କିନ୍ତୁ ସେମାନେକୁ ଦେଇନି ମୋର। ମାନେ ସେମାନେ ବି ତାଙ୍କୁ ପଚାର, ମୁଁ ଚାବି କାହାକୁ ଦେଇଛି? କାହାକୁ ଦେଇନି ଚାବି। ଯେତେବେଳେ ମୁଁ ଯେଉଁଠି ମୋବାଇଲ ଷ୍ଟାଣ୍ଡରେ ଚାବିଟା ରଖ, ମାନେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଥିଲି, ଯେତେବେଳେ ମୋବାଇଲ ଷ୍ଟାଣ୍ଡରେ ପଚାରିଲେ ସେ ଭାଇ, ଆଉ ଜଣ କାହାର ଚାବି ବସିଥିଲା, ସେ ଚାବି ମୁଁ, ନା ଭାଇ, ଏ ଚାବି ମୋର ନୁହଁ, ତାଙ୍କୁ ଦେଇଦେଲି। ଦେଇଦେଇ ଆସିଲା ପରେ ଆପଣମାନେ ବିଶ୍ୱାସ କରିବେନି, ତାପରେ ସେଇଠି ଆସିକିନା ମୋର ଯେଉଁଠି ପରିବାର ବସିଛନ୍ତି, ମୁଁ ସେଇଠି ଠିଆ ହେଇକିନା ମୁଁ ଭାବୁଥାଏ। ମୋ ନନା ବି ଆଶ୍ଚର୍ଯ୍ୟ, କହିଲା କ'ଣ କରିବା? ତାପରେ ସମସ୍ତେ ଆମ ପରିବାର ଜଗାକୁ ଡାକନ୍ତି, ଏ ପ୍ରଭୁ, ଚାବିଟା ମିଳିଯାଉ, ନହେଲେ ହଇରାଣ ହବୁ ସମସ୍ତେ। ମୁଁ ବି ମନେ ମନେ ଡାକେ, ପ୍ରଭୁ କାହିଁ ହଇରାଣ କରୁଛୁ? ବିଶ୍ୱାସ କରିବେନି, ଏମିତି ଏକ ମିରାକିଲି ଘଟିଛି, ମାନେ ଜଗା ନାଁ ଧରିଲେ ମୋ ମାନେ ଛିଡ଼ା ହେଇଯାଉଛି। ମାନେ ବିଶ୍ୱାସ କରିବେନି, ଏପରି ଏମିତି ଏକ ଘଟିଛି। ଯେତେବେଳେ ଦେଖିଲି ବାପା ହେରିକା ଯେଉଁଠି ବସିଥିଲେ, ତାଙ୍କ ମୁଣ୍ଡ ଉପରେ ଚାବିଟିକୁ ଗୋଟେ ସୁତୁଲି ବନ୍ଧା ହେଇଥିଲା, ସୁତୁଲିରେ ଉଡ଼ୁଛି ଚାବି। ଆପଣମାନେ ଭାବନ୍ତୁ କେଉଁ ଟାଇପ୍ର ଜଗାର ଲୀଳା। ଏପରି ଏକ ମାନେ ଏମିତି ମାନେ ଜଗା ପାଖକୁ ଯିଏ ଯାଇଛି ନା, ସେ କେବେ ହଇରାଣ ମାନେ ହେଇନି। ଯେଉଁଟା ମୁଁ ଆଜି ମାନେ ସେଇଦିନ ମୁଁ ପୁରା ଆଶ୍ଚର୍ଯ୍ୟ। ମୋ ଆମ ରୁମ, ମୋ ରୁମଟା ପୁରା ଠିଆ ହେଇଗଲା, ମାନେ ଏମିତି ଏପରି ପରିସ୍ଥିତି ଦେଖିନା। ଯଦି ଚାବି ପାଇଥିବ ତାହେଲେ ବାପାର ସେଇଠି ବସଛନ୍ତି ପ୍ରଥମରୁ, କିନ୍ତୁ ସେଇଠି ନେଇକିନା ଦେଇଥାନ୍ତେ। କିନ୍ତୁ ସେ ଚାବିଟାକୁ କିଏ କାହିଁ ସେଠି ଓଳିକି ଯିବ କି? କେବେ ଯିବନି ନା। କିନ୍ତୁ ସେଇ ଜାଗାରେ ଓଳିଥିଲା। ପ୍ରଭୁଙ୍କୁ ମାନିଲି, ପ୍ରଭୁ ଆମକୁ ଏତେ ସାହାଯ୍ୟ କରିଛନ୍ତି। ବାବାରେ, ମୋ ଆଖିରୁ ଲୁହ ପଳେଇ ଆସୁଛି ପ୍ରଭୁଙ୍କ ନାଁ ଧରିଲା ବେଳକୁ। ଜଗନ୍ନାଥ, କ'ଣ କହିବି? ପ୍ରଭୁଙ୍କ ଲୀଳା ନିହାତି ଭାବରେ ଗୋଟେ ଭକ୍ତମାନଙ୍କର ପାଇଁ ସମ୍ପୂର୍ଣ୍ଣ, ମାନେ କ'ଣ କହିବି ପ୍ରଭୁଙ୍କ ବିଷୟରେ? ମାନେ ଏପରି ମୋ ମୋ ମାନେ ମୋ ସହିତ ଘଟିଛି, ଯେଉଁଟାକି ମୋ ପରିବାର ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରନ୍ତି। ମୁଁ ପଚାରୁଛି ଚାବି ଦେଇଛି କାହାକୁ? କିନ୍ତୁ ସମସ୍ତେ ନା ଚାବି ଦେଇନୁ, ସମସ୍ତେ ବି ଦେଇନୁ। ଏପର୍ଯ୍ୟନ୍ତ ବି ବୁଝୁଛି, ମାନେ ବିଶ୍ୱାସ କରିନି, ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ଜଗାର ଏମିତି ଲୀଳା। ପ୍ରଭୁ ରହୁଛି ଆଜ୍ଞା। ଯେଉଁମାନେ ବି ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ପ୍ରଭୁଙ୍କ ପାଖକୁ ନିହାତି ଭଲ ମନରେ ଯାଅ, ନିହାତି ଭାବରେ ସକ୍ସେସ୍, ମାନେ ପ୍ରଭୁ ଜଗନ୍ନାଥ କେବେ ହଇରାଣ କରିବେନି। ଯେଉଁଟା ଯେଉଁଟା ମୁଁ ଭାବିଛି ନା, ସେଇଟା ହିଁ ହେଇଛି। ମୋ ବାପା ଚାଲିପାରିବେନି, ମୁଁ ମାନେ ଚାଲିପାରୁନଥିଲି ବୋଲି ପୁରୀ ଯାଉନଥିଲେ, ସେଇଟା ମୁଁ ପରେ ନେକ୍ସଟ ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ। ରହୁଛି, ନମସ୍କାର।